ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଆଲୋଚନା କରିବା ଅଦା ଦ୍ୱାରା କେମିତି ମୁଣ୍ଡବିନ୍ଧା ଭଲ କରିବା ମୁଣ୍ଡବିନ୍ଧା ଭଲ କରିବା ପାଇଁ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରିଥାଉ ତା ଭିତରୁ ଅଦା ହେଉଛି ଗୋଟେ ତାହେଲେ ତେବେ ବନ୍ଧୁ କ'ଣ ଆସନ୍ତୁ ଆମେ ଜାଣିବା ପାଞ୍ଚ ଗ୍ରାମ ଅଦା ନେବା ତାକୁ ଆମେ ହେମନ୍ତସ୍ତାରେ କୁଟିଦେଲେ କୁଟି ଦେଇକି ତାକୁ ଆମେ କ'ଣ କଲେ ନା ଗୋଟେ ଗ୍ଲାସ୍ ପାଣି ନେଲେ ତା ଦେହରେ ଏଇ ଅଦା ଗୁଣ୍ଡକୁ ପକାଇଦେଲେ ପକାଇକି ତାକୁ ଫୁଟାଇଲେ ଫୁଟି ଫୁଟି ଯେତେବେଳେ ସେ ଅଧା ରହିଗଲା ତାକୁ ଆମେ କାଢ଼ିଦେଲେ କାଢ଼ି ଦେଇକରି ତାକୁ ଆମେ କ'ଣ କରିବା ସେମିତି ସେ ଉଷୁମ ଥିବ ଉଷୁମ ଅବସ୍ଥାରେ ଆମେ ତାକୁ ଚାହା ପିଇଲା ଭଳିଆ ପିଇବା ଚାହିଁଲେ ଆମେ ତା ଦେହରେ ମହୁ ଟିକିଏ ଅଧ ଚାମଚ ମିଶେଇ ପାରୁ ତ ଏଇଭଳି ଭାବରେ ଆମେ ଦିନକୁ ଦୁଇ ବା ତିନି ଥର ପିଇବା ଦ୍ଵାରା ଆମର ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ ତେଣୁ ଏହାକୁ ଆମେ ନିଶ୍ଚୟ ଅନ୍ୟମାନଙ୍କୁ ଜଣେଇବା